ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶ ଶିକ୍ଷା ଓ ସ୍ୱାସ୍ଥ୍ୟର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର କିଛିଟା ଗୁରୁତ୍ୱ। ଆଜି ସମଗ୍ର ଦେଶରେ SBIର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ, ଏ ନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି କିଛି ସମୟ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମିଳିବ ନାହିଁ। ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଜୁଲାଇ 4 ତାରିଖ ଦିନ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ଏହି ଅବଧି ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟାନୋ ୟାନୋ ଲାଇଟ୍ UPI ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଏ ନେଇ SBI ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ବାବୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ ଧରିଲା ଭିଜିଲାନ୍ସ। କଳାହାଣ୍ଡି ଭବାନୀପାଟଣା ଭିଜିଲାନ୍ସ PP ଆଶୁତୋଷ ମିଶ୍ର, ମହୁଲପାଟଣା ଫାଣ୍ଡି ପୂର୍ବତନ ASI ମଳୟ ଅରୁଣାଙ୍କ ଭିଜିଲାନ୍ସ କେସ୍ ରଫାଦଫା ପାଇଁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଜି TV ସେଣ୍ଟର ପଡ଼ା ବାସଗୃହରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ସେପ୍ଟେମ୍ବରରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ଏହାର 14 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଡବଲ ଡୋଜ୍ ଟିକା ନେଇ ନଥିଲେ ବିଧାନସଭା ଅଧିବେଶନ ମନା ବୋଲି କହିଛନ୍ତି ବାଚସ୍ପତି। ଯେଉଁ ବିଧାୟକ ମନ୍ତ୍ରୀ ଡବଲ ଡୋଜ୍ ଟିକା ନେଇନଥିବେ ସେମାନେ ଅଧିବେଶନକୁ ଆସିପାରିବେ ନାହିଁ। ଏହା ଛଡ଼ା ଯେଉଁ ବିଧାୟକମାନଙ୍କୁ 3 ମାସ ଭିତରେ କରୋନା ହୋଇଥିବ ସେମାନଙ୍କ ଦେହରେ ଆଣ୍ଟିବଡ଼ି ଥିବାରୁ ସେମାନଙ୍କ ପାଇଁ ଏହି ନିୟମ କୋହଳ କରାଯିବ। ସେହିପରି କର୍ମଚାରୀଙ୍କ ଲାଗି ମଧ୍ୟ ଏହି ନିୟମ ଲାଗୁ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଆଧାର କାର୍ଡ଼ରେ ଜନ୍ମ ତାରିଖ, ନାମ, ଠିକଣା ଏବଂ ଲିଙ୍ଗ ବଦଳାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କ କେତେ ଥର ଏହାକୁ ବଦଳାଇ ପାରିବେ ତାହା ଜାଣିବା ଅତ୍ୟନ୍ତ ଜରୁରୀ। ଆଜିର ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର କାର୍ଡ଼ ବିନା ଆପଣ ସରକାରୀ ଯୋଜନାର ଲାଭ ଉଠାଇବାରୁ ବଞ୍ଚିତ ହୋଇପାରିବେ। ଆଧାର କାର୍ଡ଼କୁ ପରିଚୟ ପ୍ରମାଣପତ୍ର ଓ ଠିକଣା ଚିହ୍ନଟ ପାଇଁ ବ୍ୟବହାର କରାଯାଏ। ଆଜିର ସମୟରେ ବ୍ୟାଙ୍କ ସହିତ ଜଡ଼ିତ କାଗଜପତ୍ର, ଟଙ୍କା କାରବାର, ଘର କିଣିବା ଓ ଗାଡ଼ି କିଣିବା, ଅନ୍ୟ କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ନିହାତି ଜରୁରୀ। ଏଭଳି ପରିସ୍ଥିତିରେ ଆଧାର କାର୍ଡ଼କୁ ଅପଡେଟ୍ ରଖିବା ଅତ୍ୟନ୍ତ ଜରୁରୀ। ତେବେ ଆଧାର କାର୍ଡ଼କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଅପଡେଟ୍ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ଭୁଲ ଅଛି ତାହେଲେ ଆପଣ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଆଧାର କାର୍ଡ଼ ସେଣ୍ଟରକୁ ଯାଆନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଜନ୍ମ ତାରିଖ, ନାମ, ଗ୍ରାମ ଭୁଲ ଅଛି ତାହେଲେ ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଯାଇ ଆପଣଙ୍କର ଏହିସବୁ ଭୁଲ ଥିବା ଜିନିଷ କରେକ୍ସନ୍ କରିନେଇପାରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚୂଡ଼ାନ୍ତ ପ୍ରସ୍ତୁତି ପୂରା ହୋଇସାରିଛି। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଶନିବାର ଦିଲ୍ଲୀ ତଲବ କରାଯାଇଛି। ଏଥିସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟ ରାଜଧାନୀରେ ରହିବାକୁ କୁହାଯାଇଛି। ମନ୍ତ୍ରିମଣ୍ଡଳ ବିସ୍ତାରରେ ବ୍ୟାପକ ପରିବର୍ତ୍ତନ କରାଯିବ। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 53 ମନ୍ତ୍ରୀ ଅଛନ୍ତି। ସମ୍ବିଧାନ ଅନୁଯାୟୀ ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ମନ୍ତ୍ରୀ ରହିପାରିବେ। ଏହି ହିସାବରେ ଆହୁରି 28 ଜଣଙ୍କୁ ନିଯୁକ୍ତି କରାଯାଇପାରେ। ସମ୍ପ୍ରସାରଣରେ NDA ସହଯୋଗୀ ଦଳ ମଧ୍ୟରୁ ଅପ୍ନା ଦଳ ଓ ଅନ୍ନାଦ୍ର ମୂଳକୁ ମଧ୍ୟ ସ୍ଥାନ ମିଳିପାରେ। ପରବର୍ତ୍ତୀ ଖବର, ଲଦାଖରେ ଜାରି ସୀମା ବିବାଦର ସମାଧାନ ପାଇଁ ଅନେକ ପର୍ଯ୍ୟାୟ ବୈଠକ ମଧ୍ୟରେ ଚୀନ ସୀମାରେ ସୈନିକ ଠୁଲ କରିବାରେ ଲାଗିଛି। ଏହାର ଜବାବ ଦେବାକୁ ଯାଇ ଭାରତକୁ ମଧ୍ୟ 50,000 ସୈନିକ ମୁତୟନ କରିବାକୁ ପଡ଼ିଛି। ଭାରତ ଚୀନ ସୀମାରେ ସୈନିକଙ୍କ ଏହି ମୁତୟନକୁ ଦଶନ୍ଧିର ସବୁଠୁ ବଡ଼ ସୈନିକ ଉତ୍ତେଜନା କୁହାଯାଇଛି। ଗତବର୍ଷ ଜୁନ୍ରେ ଗଲୱାନ ଘାଟି ହିଂସା ପରେ 2 ଦେଶରେ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହ ସୀମାରେ ଡେରା ପକାଇଛନ୍ତି। ଚୀନର ସନ୍ଦିଗ୍ଧ ଗତିବିଧିକୁ ଦେଖି ଭାରତ ମଧ୍ୟ ସୀମାରେ ନୂତନ ଯୁଦ୍ଧାସ୍ତ୍ର ମୁତୟନ କରିବା ଆରମ୍ଭ କରିଦେଇଛି। ଭାରତୀୟ ସେନା ଲଦାଖର ଉଚ୍ଚ ଅଞ୍ଚଳରେ ଚୀନର ମୁକାବିଲା ପାଇଁ K9 ବଜ୍ର ଅବିତର୍ଜକୁ ମୁତୟନ କରିଛି। ଏହା ବ୍ୟତୀତ T-90 ଭୀଷ୍ମଟିଆଙ୍ଗ, ପିନାକେ ରକେଟ୍, ରାଫେଲ, ଆଓପାଚେ, ଚିନୁକ୍ ପରି ଘାତକ ଯୁଦ୍ଧାସ୍ତ୍ରକୁ ସୀମାନ୍ତ ଅଞ୍ଚଳରେ ଆଲର୍ଟ ରଖିଛି। ଭାରତ ରୁଷରେ ନିର୍ମିତ ଲାଇଟ୍ ଭେଟ୍ ସ୍ପୋର୍ଟ ଏସିଡ୍ ଟ୍ୟାଙ୍କ କିଣିବା ଉପରେ ବିଚାର କରୁଛି। କେବଳ ଏତିକି ନୁହେଁ, ଇସ୍ରାଏଲରୁ କିଣାଯାଇଥିବା 4 ହେରନ୍ TP ଡ୍ରୋନ୍କୁ ମଧ୍ୟ ବାସ୍ତବ ନିୟନ୍ତ୍ରଣ ରେଖା
ଏଲ୍ଏସିରୁ ନିୟନ୍ତ୍ରଣ ରେଖା ଏଲ୍ଓସି ପର୍ଯ୍ୟନ୍ତ ମୁତୟନ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ଅବଧି ଜମା ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଅବଧି ପୂରା ହେବା ପରେ ଜମାଥିବା ଟଙ୍କା ଲାଗି ପୂର୍ବରୁ ସୁଧ ନିୟମ ବଦଳି ଯାଇଛି। ନୂଆ ନିୟମ ଅନୁସାରେ ମେଚ୍ୟୁରିଟି ପୂରଣ ହେବା ପରେ ଯଦି ଜମାରାଶି ଉପରେ ଦାବି ନ କରାଯାଏ ତା ଉପରେ କମ୍ ସୁଧ ପ୍ରଦାନ କରାଯିବ। ପୂର୍ବରୁ ଏପରି ରାଶି ଉପରେ ସଞ୍ଚୟ ଜମାଖାତାରେ ମିଳୁଥିବା ସୁଧ ଧାର୍ଯ୍ୟ କରି ଦିଆଯାଉଥିଲା, ହେଲେ ଏବେ ଆଉ ସେପରି ହେବ ନାହିଁ। ଏଥିରେ ଜମାବଧି ପୂରଣ ହେବା ପରେ ପଡ଼ି ରହିଥିବା ଅନ୍କ୍ଲେମେଣ୍ଟ ଫଣ୍ଡ ଉପରେ ସଞ୍ଚୟ ଜମାଖାତାର ସୁଧହାର ଅଥବା ପରିପକ୍ୱତାର ମିଳୁଥିବା ଥିବା ସୁଧହାର ଯାହା କମ୍ ହେବ ସେହି ହାରରେ ସୁଧ ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଆର୍ବିଆଇଙ୍କ ଫିକ୍ସଡ୍ ଡିପୋଜିଟ୍ ସମ୍ପର୍କିତ ଏହି ନିୟମ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ସମେତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, କୋଅପରେଟିଭ୍ ବ୍ୟାଙ୍କ ଓ ସ୍ଥାନୀୟ ଆଞ୍ଚଳିକ ବ୍ୟାଙ୍କ ଲାଗି ମଧ୍ୟ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଉଥିବା ରାସନ ଉପରେ ବି ରହିବ ମୋଦିଙ୍କ ଫଟୋ। ଏ ନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ଚିଠି ମୁତାବକ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳିଥିବା ରାସନ ସାମଗ୍ରୀ ବଣ୍ଟନ ବେଳେ ଡିଲର ଦୋକାନ ଆଗରେ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। କେବଳ ସେତିକି ନୁହେଁ, ଯେଉଁ ପ୍ୟାକେଟରେ ହିତାଧିକାରୀଙ୍କୁ 5 କିଲୋ ଖାଦ୍ୟ ସାମଗ୍ରୀ ମିଳୁଛି ସେହି ଥଳିରେ ବି ବିଜେପିର ନିର୍ବାଚନୀ ଚିହ୍ନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ସିଂ। ଏ ନେଇ ସବୁ ରାଜ୍ୟକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି କି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରଚାର ଜୋରଦାର କରାଯାଉ। ପରବର୍ତ୍ତୀ ଖବର, ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟର ଗର୍ଭବତୀ ମହିଳାଙ୍କୁ କରୋନା ଟିକା ଦିଆଯିବ ନାହିଁ। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ CDMOକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ ଗର୍ଭବତୀଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ରରୁ ମାର୍ଗଦର୍ଶିକା ଆସିଥିଲା, କିନ୍ତୁ ଏବେ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ନାହିଁ। ରାଜ୍ୟ ସରକାର କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଖୁବ୍ ଶୀଘ୍ର କର୍ମଶାଳାର ଆୟୋଜନ କରିବ। ଏହାପରେ ରାଜ୍ୟ ପକ୍ଷରୁ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ, ତେଣୁ କିଛି ଦିନ ଅପେକ୍ଷା କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କର୍ମଶାଳା ଉପରେ ରାଜ୍ୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚଳିତ ରବି ଋତୁରେ ମୋଟ 14,44,121 ମେଟ୍ରିକ୍ ଟନ୍ ରବିଧାନ ସଂଗ୍ରହ କରାଯାଇଛି। ରବିଧାନ ବିକ୍ରି ନିମନ୍ତେ ନାମ ପଞ୍ଜୀକୃତ କରିଥିବା ଓ ଯାଞ୍ଚ କରାଯାଇଥିବା ଚାଷୀଙ୍କ ମଧ୍ୟରୁ 90.75% ଚାଷୀ ସେମାନଙ୍କ ଧାନ ସରକାରଙ୍କୁ ବିକ୍ରି କରିଛନ୍ତି। କୋଭିଡ୍ ନିୟମ ମାନି ରାଜ୍ୟର 17 ଜିଲ୍ଲାର 1,025 ଧାନ ସଂଗ୍ରହ କେନ୍ଦ୍ରରେ ରବିଧାନ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ଧାନ କିଣା ଅବଧି ବଢ଼ିବ ନାହିଁ, ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖିବେ ନାହିଁ। ଏ ନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଗତଥର ଅପେକ୍ଷା ଏଥର 8% ଅଧିକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଗତବର୍ଷ 83 ଲକ୍ଷ ଚାଷୀ ଧାନ ବିକିଥିଲେ, ଏଥର 91% ଚାଷୀଙ୍କଠାରୁ ଧାନ୍ତି ରାଜ୍ୟ ସରକାର। ବରଗଡ଼ ଜିଲ୍ଲାରେ 49% ଚାଷୀଙ୍କଠାରୁ ଧାନ କିଣାଯାଇଛି। ରାଜ୍ୟରେ ମୋଟ 11,92,000 ଚାଷୀଙ୍କଠାରୁ ଧାନ କିଣାଯାଇଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆକୁ ନେଇ ଭାରତରେ ଲଗାଯାଇଥିବା ନୂଆ ନିୟମକୁ ପାଳନ କରି କମ୍ପାନୀଗୁଡ଼ିକ ଏବେ କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ଲାଗିପଡ଼ିଛନ୍ତି। ଲୋକପ୍ରିୟ ସୋସିଆଲ ମିଡ଼ିଆ କମ୍ପାନୀ ଫେସବୁକ୍ ଭାରତୀୟ ନୂଆ IT ନିୟମକୁ ପାଳନ କରି ଅନୁପାଳନ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ମୁତାବକ ଗୋଟିଏ ମାସରେ 30 ମିଲିୟନ ଅର୍ଥାତ୍ 3 କୋଟିରୁ ଅଧିକ ପୋଷ୍ଟକୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି। ଫେସବୁକ୍ 15 ମେ'ରୁ 15 ଜୁନ୍ ମଧ୍ୟରେ 10 ବର୍ଗକୁ ଆଧାର କରି ଏପରି ନିଷ୍ପତ୍ତି ନେଇଛି। ସେପରି ଇନ୍ଷ୍ଟାଗ୍ରାମ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। କମ୍ପାନୀ 9 ବର୍ଗରେ 20 ଲକ୍ଷରୁ ଅଧିକ ପୋଷ୍ଟକୁ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। July 4-5 ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ଚାନ୍ଦବାଳିରେ ସର୍ବାଧିକ 36.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଫୁଲବାଣୀରେ 17 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ପରବର୍ତ୍ତୀ ଖବର, ଜୁଲାଇ ମାସରେ ବ୍ୟାଙ୍କ ରହିବ 15 ଦିନ ବନ୍ଦ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ତରଫରୁ ଛୁଟିର ଏକ ଲିଷ୍ଟ ଜାରି କରାଯାଇଛି।
ଏହି ଲିଷ୍ଟ ଅନୁଯାୟୀ ଏହି ମାସ ଅର୍ଥାତ୍ ଜୁଲାଇ ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ତେବେ 6 ଦିନର ଛୁଟି ସାରା ଦେଶରେ ବ୍ୟାଙ୍କ ଛୁଟି ହେବା ବେଳେ ଆଉ 2 ଦିନର ଛୁଟି କେବଳ ରାଜ୍ୟର ଧାର୍ମିକ ଓ ଯାନିଯାତ୍ରା ଛୁଟି ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର, ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉତ୍ତରାଖଣ୍ଡର ଖଟିମା ଆସନର ବିଧାୟକ ଅଛନ୍ତି ପୁଷ୍କର ସିଂ ଧାମି। ଗତକାଲି ତୀରଥ ସିଂ ରାବତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତୀରଥ ସିଂ ରାବତ ଇସ୍ତଫା ଦେବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ପୁଷ୍କର ସିଂ ଧାମି ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଜିଲ୍ଲା ପଞ୍ଚାୟତ ସଭାପତି ପଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଲ ବିଜୟ ହାସଲ କରିଛି। ବିଜେପି 75 ଆସନରୁ 65 ସିଟ୍ ପୋଛି ନେଇଛି। ଅନ୍ୟପଟେ ସମାଜବାଦୀ ପାର୍ଟିକୁ ମାତ୍ର 6ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟ ଖାତାକୁ 4ଟି ଆସନ ଯାଇଛି। 22 ଜିଲ୍ଲାରେ ନିର୍ଦ୍ଦନ୍ଦ୍ୱରେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏଥିରୁ 21 ସିଟ୍ ବିଜେପି ଖାତାକୁ ଏବଂ ଗୋଟିଏ ସମାଜବାଦୀ ପାର୍ଟିକୁ ଖାତା ଯାଇଛି। 53ଟି ଆସନରେ ନିର୍ବାଚନ ହୋଇଥିଲା, ଯାହାର ପରିମାଣ ଶନିବାର ଘୋଷଣା କରାଯାଇଛି। 2022 ମାର୍ଚ୍ଚରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ପଞ୍ଚାୟତ ସଭାପତି ନିର୍ବାଚନରେ ମିଳିଥିବା ସଫଳତା ବିଜେପି ପାଇଁ ସଞ୍ଜୀବନୀର କାମ କରିପାରେ। ଏଥିସହିତ ବିରୋଧୀ ସମାଜବାଦୀ ପାର୍ଟିକୁ ଆହୁରି ପରିଶ୍ରମ କରିବାର ଆବଶ୍ୟକତା ରହିଛି।